ଆସନ୍ତାକାଲି ବାତ୍ୟାର ରୂପ ନେବ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଉଥିବା ଲଘୁଚାପ। ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବ ଆଜି। ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହା ବାତ୍ୟାର ରୂପ ନେବ ବୋଲି ସ୍ପଷ୍ଟ ହୋଇସାରିଛି। ଆସନ୍ତାକାଲି ଏହି ବାତ୍ୟା ରୂପ ନେବା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗରୁ ସୂଚନା ଆସିଛି। ଲଘୁଚାପ ଅଧିକ ଘନୀଭୂତ ହୋଇ ଆସନ୍ତା 12 ଘଣ୍ଟା ମଧ୍ୟରେ ଅବପାତର ରୂପ ନେଇପାରେ। କାଲି ପବନର ବେଗ ଘଣ୍ଟା ପ୍ରତି 55ରୁ 65 କିଲୋମିଟର ବେଗରେ ବହିପାରେ, ଯାହାର ଝଟକା 75 କିଲୋମିଟର ପର୍ଯ୍ୟନ୍ତ ହୋଇପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। 10 ତାରିଖ ବେଳକୁ ଏହି ଝଡ଼ ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ପାଖାପାଖି ପହଞ୍ଚିବାର ସମ୍ଭାବନା ରହିଛି। ଅନ୍ୟପଟେ ଏହି ସମୟରେ ଉପକୂଳ ଓଡ଼ିଶାର ବର୍ଷା ହେବାର ସମ୍ଭାବନା ରହିଛି। ଓଡ଼ିଶାର 4 ଜିଲ୍ଲାକୁ ଆଲର୍ଟମେଣ୍ଟ ଦିଆଯାଇଛି। ସେଗୁଡ଼ିକ ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଗଞ୍ଜାମ। ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ମତ୍ସ୍ୟ ଧରିବା ପାଇଁ ଯିବା ପାଇଁ ମନା କରିଛି ପାଣିପାଗ ବିଭାଗ।